ମୁଁ ଗରିବ ଲୋକଙ୍କୁ ବହୁତ ଦେବାକୁ ପସନ୍ଦ କରେ। ଆଉ ସେଥିପାଇଁ ପ୍ରତ୍ୟେକ ଗୁରୁବାର ମୁଁ ସେ ସାଇ ମନ୍ଦିର ପାଖରେ ଦିଏ। ଯେହେତୁ ଆଜି ସାଇ ମନ୍ଦିର ପାଖରେ ନାହାନ୍ତି ବୋଲି ଗରିବ ଲୋକମାନେ ମୁଁ ଷ୍ଟେସନକୁ ଯାଇଥିଲି, ବିସ୍କେଟ୍ ଚିନି ଦେଇକି ଆସିଲି ଆଉ ମାସ୍। ଆଉ ଥରକୁ ନେଇଥିଲି ଭାତ ଡାଲମା ପ୍ରତ୍ୟେକ ରବିବାରେ ମୁଁ ନେଇକି ଦିଏ। ପ୍ରତ୍ୟେକ ରବିବାରେ କମ୍ପ୍ଲେନ୍ ଆସିଲା, ପୋଲିସ କତରୁ କମ୍ପ୍ଲେନ୍ ଆସିଲା ଯେ ଆପଣ ଯାଇକି ଦେଖା କରନ୍ତୁ, ସାର୍ଙ୍କୁ ଦେଖା କରନ୍ତୁ, ଯାଇକି ପରମିଶନ ଆଣି ସାରିଲା ପରେ ଆପଣ ଦେବେ। ସେଥିପାଇଁ ମୁଁ କହିଲି ପରମିଶନ ଟାଇମ୍ ମିଳୁନି, ମୁଁ ଆପାର୍ଟମେଣ୍ଟରେ ବୁଝାବୁଝି କରୁଛି। ସେଥିପାଇଁ ମୁଁ ଆଜି ଚୁଡ଼ା ଆଉ ବିସ୍କେଟ୍ ଆଉ ଚିନି ନେଇକି ଦେଲି ସେମାନଙ୍କୁ। ଆଉ ଏମିତି ପ୍ରତ୍ୟେକ ଗୁରୁବାରକୁ ମୁଁ ଦିଏ ଆଉ ସେମାନଙ୍କୁ। ଆଉ ମୋତେ ବହୁତ ଭଲ ଲାଗେ।